ହ୍ୟାଲୋ ଫ୍ରେଣ୍ଡସ୍, ମୋତେ ଆଜି ଇଚ୍ଛା ହେଇଥିଲା ସାରୁ, ଆଳୁ ଆଉ କୋଶଳା ଶାଗ ବେସର ଦିଆ ହେଇକି ଯେଉଁ ତରକାରୀଟା ହୁଏ, ସେଇଟା ଖାଇବା ପାଇଁ। ତ ଦିଦିକି ମୁଁ ଫରମାଇଶ କରିଥିଲି। ଦିଦି କହିଲା, "ହଉ, ଠିକ୍ ଅଛି, କରିଦେବା।" ସାରୁ ଆଳୁ ପ୍ରଥମେ କାଟିକି ଧୋଇକି ରଖିଦେଇଥିଲା। କୋଶଳା ଶାଗକୁ ବି ଧୋଇକି ରଖିଦେଇଥିଲା। ସେଇ ଭିତରେ ଜିଜୁ କହିଲେ ଖାଇବାକୁ ଦେବା ପାଇଁ। ତ ଆଜି ଯେହେତୁ ଶନିବାର, ଦିଦି ଗୋଟେ ବାଇଗଣ ପୋଡ଼ି ଦେଇଥିଲା। ବାକି ଭଜାଭଜି ହେଇଥିଲେ ବି ପୋଡ଼ା ଶନିବାର ଖାଇବା କଥା, ତେଣୁ ସେ ଗୋଟେ ବାଇଗଣ ପୋଡ଼ି ଦେଇଥିଲା। ଯେହେତୁ ଜିଜୁଙ୍କୁ ସେ ଖାଇବା ପାଇଁ ଦେଉଥିଲା, ମୋତେ କହିଥିଲା କଡ଼େଇରେ ତେଲ ପକାଇକି, ତେଲ ଗରମ ହେଲା ପରେ ଆଳୁ ଶାଗକୁ ପକାଇକି ଟିକେ କଷିବା ପାଇଁ। ମୁଁ ସେଇଟାକୁ କଷୁଥିଲି। ବାକି ରେଷ୍ଟ ସେ ଜିଜୁଙ୍କୁ ଖାଇବାକୁ ଦେଇ ଆସି କରିଥିଲା। ସେ ସୋରିଷ ବଟା ଯେଉଁ ରଖିଥିଲା, ସେଇଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ଅଳ୍ପ ସମୟ କଷି ଦେଇକି ପାଣି ଦେଇ ଦେଇଥିଲା। ସାରୁ ଆଳୁ ସିଝିଲା ପରେ ସେ ଶାଗଟାକୁ, କାଟିକି ରଖିଥିବା ଶାଗଟାକୁ ସେ ପକାଇଥିଲା ସେଥିରେ। ଏଟାକୁ ଜୁଗଜାଗିଆ କରିବେ ଆଉ ମସ୍ତ ଲାଗିବ ଖାଇବା ପାଇଁ। ଏଇଥିରେ ଆପଣମାନେ ଦେଖିପାରୁଥିବେ, ମୋ ଗୋଡ଼ ବି ଫୁଲା କେତେ କମିଯାଇଛି। ଏଇ ରେସିପିଟା ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା।